କାହିଁକି ଭଗବାନ ଜଗନ୍ନାଥ ନିଜ ଭକ୍ତ ପାଇଁ କାନ୍ଦିଲେ। ଏହି କାହାଣୀ ଓଡ଼ିଶାର ନରସିଂହପୁର ନାମକ ଗାଁର। ସେଠାରେ ଗୋବିନ୍ଦ ମହାପାତ୍ର ନାମର ଜଣେ ବୃଦ୍ଧ ସେବକ ରହୁଥିଲେ। ତାଙ୍କ ପାଖରେ କୌଣସି ପଦ ନଥିଲା, କୌଣସି ଅଧିକାର ମଧ୍ୟ ନଥିଲା। ସେ କେବଳ ପ୍ରତିଦିନ ସକାଳେ ମନ୍ଦିର ବାହାରେ ଝାଡ଼ୁ ଲଗାଉଥିଲେ ଏବଂ ଭଗବାନ ଜଗନ୍ନାଥଙ୍କ ସହିତ ଏମିତି କଥା ହୁଏଥିଲେ ଯେପରି ଜଣେ ପିତା ନିଜ ପୁଅ ସହିତ କଥା ହୁଏ। ଗୋବିନ୍ଦଙ୍କ ପାଖରେ ନ ଜମି ଥିଲା ନ ଧନ। ତାଙ୍କ ସ୍ତ୍ରୀ ବହୁ ବର୍ଷ ପୂର୍ବରୁ ଚଳିଗଲେ। ସେ ଦିନସାରା ମନ୍ଦିରର ସିଢ଼ିରେ ବସି ରହୁଥିଲେ ଏବଂ ଯେଉଁ ପ୍ରସାଦ ରହିଯାଏ ସେଇଥିରେ ତାଙ୍କ ଜୀବନ ଚାଲୁଥିଲା। ଲୋକେ ତାଙ୍କୁ ତାଣା ମାରୁଥିଲେ, ଯଦି ଭଗବାନ ସତରେ ତୁମର ନିଜ, ତେବେ ତୁମକୁ ଏତେ ଗରିବ କାହିଁକି ରଖିଛନ୍ତି। ରଥଯାତ୍ରା ପୂର୍ବରୁ ମନ୍ଦିରରେ ବିଶେଷ ମହାଭୋଗ ପ୍ରସ୍ତୁତ ହେଲା। ସେଇ ରାତିରେ ଭୟଙ୍କର ଝଡ଼ ଆସିଲା। ପରବର୍ତ୍ତୀ ସକାଳେ ଯେତେବେଳେ ମନ୍ଦିର ଦ୍ୱାର ଖୋଲାଗଲା, ମହାଭୋଗର ଏକ ଅଂଶ ଗାୟବ ଥିଲା। କୌଣସି ତଦନ୍ତ ଛଡ଼ା ସନ୍ଦେହ ସିଧାସଳଖ ଗୋବିନ୍ଦ ଉପରେ ପଡ଼ିଲା। ରାଜାଙ୍କ ସିପାହୀମାନେ ତାଙ୍କୁ ଧରିନେଲେ। ମନ୍ଦିର ସମ୍ମୁଖରେ ତାଙ୍କୁ ଅପମାନ କରାଗଲା। ଲୋକେ ତାମାସା ଦେଖୁଥିଲେ। ଲାଠି ଚାଲିଲା। ବୃଦ୍ଧ ଶରୀର କମ୍ପି ଉଠିଲା, କିନ୍ତୁ ତାଙ୍କ ମୁଖରୁ କେବଳ ଏକ ଶବ୍ଦ ବାହାରୁଥିଲା, ଜୟ ଜଗନ୍ନାଥ, ଜୟ ମୋ ପୁଅ। ସେଇ ମୁହୂର୍ତ୍ତରେ ମନ୍ଦିରର ଗର୍ଭଗୃହରେ ଥିବା ଭଗବାନ ଜଗନ୍ନାଥଙ୍କ କାଠର ମୂର୍ତ୍ତିରୁ ଜଳଧାରା ବହିବାକୁ ଲାଗିଲା। ପୂଜାରୀମାନେ ଦୌଡ଼ି ଆସି ଦେଖିଲେ, ପ୍ରଭୁଙ୍କ ଆଖିରୁ ଲୁହ ବହୁଛି। ସମଗ୍ର ମନ୍ଦିର ନୀରବ ହୋଇଗଲା। ସେଇ ରାତିରେ ରାଜା ଗଜପତି ମହାରାଜକୁ ସ୍ୱପ୍ନ ହେଲା। ଭଗବାନ ଜଗନ୍ନାଥ କହିଲେ, ଯାହାକୁ ତୁମେ ଚୋର ଭାବିଲ, ସେ ମୋ ସେବକ ନୁହେଁ, ସେ ମୋର ପିତା। ରାଜା ଭୟଭୀତ ହୋଇ ଜାଗି ଉଠିଲେ। ସତ୍ୱରେ ଗୋବିନ୍ଦଙ୍କୁ ମୁକ୍ତ କରାଗଲା। ଯେତେବେଳେ ତାଙ୍କୁ ପଚରାଗଲା, ତୁମେ ଭୋଗ କାହିଁକି ନେଲା, ଗୋବିନ୍ଦ କମ୍ପିତ କଣ୍ଠରେ କହିଲେ, ପ୍ରଭୁ ନିଜେ କହିଥିଲେ, ଆଜି ତୁମେ ମୋ ସହିତ ଖାଅ। ସେଇ ମୁହୂର୍ତ୍ତରେ ଗାୟବ ହୋଇଥିବା ମହାଭୋଗ ମନ୍ଦିର ଭିତରେ ସ୍ୱୟଂ ପ୍ରକଟ ହେଲା, ସମସ୍ତଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଅଛୁଆ। ରାଜା ଗୋବିନ୍ଦଙ୍କ ପାଦ ସ୍ପର୍ଶ କରି ଘୋଷଣା କଲେ, ଆଜିଠୁ ଏହି ମନ୍ଦିରର ଦାସ ନୁହେଁ, ଏହା ଜଗନ୍ନାଥଙ୍କ ନିଜ ଜନ। କୁହାଯାଏ, ଆଜି ମଧ୍ୟ ପୁରୀରେ ରଥଯାତ୍ରା ପୂର୍ବରୁ ମନ୍ଦିରର ସିଢ଼ିରେ ଝାଡ଼ୁ ଲଗାଇବାର ପରମ୍ପରା ସେଇ ଗୋବିନ୍ଦ ମହାପାତ୍ରଙ୍କ ସ୍ମୃତିରେ ନିଭାଇ ଯାଉଛି। ତେବେ କହନ୍ତୁ, ଜୟ ଜଗନ୍ନାଥ, ଜୟ ମୋ ପୁଅ।